ଇଣ୍ଡିଆନ୍ ଏସ୍ସିଜେଡ୍ର ବଡ଼ ଟାର୍ଗେଟ୍ ଆସନ୍ତା 4 ବର୍ଷରେ 50,000 କୋଟିର ରାଜସ୍ୱ ଆୟ ଲକ୍ଷ୍ୟ ରଖିଛି ଆଦାନୀ ଗ୍ରୁପ୍। 2024 ଆର୍ଥିକ ବର୍ଷରେ କାର୍ଗୋ ପରିବହନ ରାଜସ୍ୱ ଆୟ ଏବଂ ଏବିଟିଡିଏରେ ଲକ୍ଷ୍ୟ ଧାର୍ଯ୍ୟଠୁ ଅଧିକ ଭଲ ପ୍ରଦର୍ଶନ କରିଛି ଏପିଏସ୍ସିଜେଡ୍। ଚତୁର୍ଥ କ୍ୱାର୍ଟରରେ ମଧ୍ୟ କମ୍ପାନୀର ପ୍ରଦର୍ଶନ ଆଖିଦୃଶିଆ ରହିଛି। ଏମିତିକି ଜାନୁଆରୀ ମାର୍ଚ୍ଚ କ୍ୱାର୍ଟରରେ ନେଟ୍ ଲାଭରେ 76.87% ବୃଦ୍ଧି ହେବା ସହ 2014 କୋଟି ଟଙ୍କା ରହିଛି। ଯେଉଁ ଗତିରେ ରାଜସ୍ୱ ଆୟ ବଢ଼ିବାରେ ଲାଗିଛି, 2025ରେ ଧାର୍ଯ୍ୟ ଲକ୍ଷ୍ୟ ହାସଲ କରିବା କଷ୍ଟକର ନୁହେଁ ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି। କମ୍ପାନୀ ପାଖରେ ବର୍ତ୍ତମାନ 15ଟି ପୋର୍ଟ ଅଛି। କାର୍ଗୋ ପରିବହନ କ୍ଷେତ୍ରରେ ଏହା ମଧ୍ୟରେ ମୁଦ୍ରା ପୋର୍ଟର ସିଂହଭାଗ ରହିଛି। ମୋଟ କାର୍ଗୋ ପରିବହନର 44% ମୁଦ୍ରାରେ ହେଉଥିବା ବେଳେ ପୂର୍ବ ଉପକୂଳରେ ଏହା 43%। 2014 ପୂର୍ବ ଉପକୂଳର ଯୋଗଦାନ ଶୂନ ରହିଥିଲା। ନିକଟରେ ଗୋପାଳପୁର ପୋର୍ଟ ଅଧିଗ୍ରହଣ ପରେ ରାଜସ୍ୱ କ୍ଷେତ୍ରରେ ଆହୁରି ଅଭିବୃଦ୍ଧି ହେବ ବୋଲି ଆଶା କରାଯାଉଛି। 2024 ଆର୍ଥିକ ବର୍ଷରେ ଏହାର ରାଜସ୍ୱ 26,700 କୋଟି ଛୁଇଁଥିବା ବେଳେ 2023 ଆର୍ଥିକ ବର�ଷରେ ଏହାର ପରିବହନ କ୍ଷମତା ରହିଥିଲା 398 ମିଲିୟନ୍ ମେଟ୍ରିକ୍ ଟନ୍। କାର୍ଗୋ ପରିବହନ କ୍ଷମତା ପ୍ରତିବର୍ଷ 20% ହିସାବରେ ବୃଦ୍ଧି ପାଉଛି, ଯାହାକି ପୂର୍ବରୁ 17% ହିସାବରେ ବୃଦ୍ଧି ହେଉଥିଲା। ସେଭଳି ରାଜସ୍ୱର କମ୍ପାଉଣ୍ଡିଂ ଆନୁଆଲ ଗ୍ରୋଥ ଅର୍ଥାତ୍ CAGR 24% ଆଶା କରାଯାଉଥିବା ବେଳେ ଏହା 29% ରହିଛି। ସେଭଳି EBITDA ମାର୍ଜିନ 69% ରହିଛି। 2021 ଆର୍ଥିକ ବର୍ଷରୁ 2025 ଆର୍ଥିକ ବର୍ଷ ଭିତରେ କାର୍ଗୋ ପରିବହନ କ୍ଷମତା 500 ମିଲିୟନ୍ ମେଟ୍ରିକ୍ ଟନ୍ ଟାର୍ଗେଟ୍ ରଖାଯାଇଥିବା ବେଳେ 2024 ଆର୍ଥିକ ବର୍ଷ ସୁଦ୍ଧା ଏହା 398 ମିଲିୟନ୍ ମେଟ୍ରିକ୍ ଟନ୍ ଛୁଇଁଛି। ସେଭଳି 2025 ଆର୍ଥିକ ବର୍ଷ ସୁଦ୍ଧା ରାଜସ୍ୱ 30,000 କୋଟି ଟାର୍ଗେଟ୍ ରଖାଯାଇଥିବା ବେଳେ 2024 ସୁଦ୍ଧା 26,700 କୋଟି ରହିଛି। ସେଭଳି EBITDA 2025 ସୁଦ୍ଧା 18,700 କୋଟିର ଟାର୍ଗେଟ୍ ରହିଥିବା ବେଳେ 2024 ସୁଦ୍ଧା 15,900 କୋଟି ରହିଛି। 2030 ସୁଦ୍ଧା ଆଦାନୀ ପୋର୍ଟ ଆଣ୍ଡ ଏସ୍ସିଜେଡ୍ 1,000 ମିଲିୟନ୍ ମେଟ୍ରିକ୍ ଟନ୍ ଟାର୍ଗେଟ୍ ରଖିଛି, ଯାହାଫଳରେ ଏହା 2029 ଆର୍ଥିକ ବର୍ଷ ସୁଦ୍ଧା ରାଜସ୍ୱ 50,000 କୋଟି ଟଙ୍କା ଛୁଇଁବା ଆଶା କରାଯାଉଛି। ବର୍ତ୍ତମାନ ସୁଦ୍ଧା କମ୍ପାନୀ କାର୍ଗୋ ପରିବହନ କ୍ଷମତା ପାଖାପାଖି 400 ମିଲିୟନ୍ ମେଟ୍ରିକ୍ ଟନ୍ ଛୁଇଁଛି। ଗତ କିଛି ବର୍ଷ ହେଲା କମ୍ପାନୀ ତା'ର ଅନ୍ତର୍ଜାତୀୟ ଉପସ୍ଥିତି ବଢ଼ାଇବାରେ ଲାଗିଛି। ଏହା ଇସ୍ରାଏଲ୍ର ସର୍ବବୃହତ୍ ପୋର୍ଟ ହାଇଫା ପରିଚାଳନା କରୁଥିବା ବେଳେ କଲମ୍ବୋରେ ୱେଷ୍ଟ ଇଣ୍ଟରନ୍ୟାସନାଲ୍ କଣ୍ଟେନର ଟର୍ମିନାଲ୍ ନିର୍ମାଣ କରୁଛି ଆଦାନୀ ପୋର୍ଟ। ଦେଶରେ କାର୍ଗୋ ପରିବହନର 27% ଆଦାନୀ ପୋର୍ଟ ଦେଇଥାଏ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ୍। जदि आपन को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।